କଂଗ୍ରେସ ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ ପଟ୍ଟନାୟକ ଆଜି ଦୁଇଦିନିଆ କନ୍ଧମାଳ ଗସ୍ତରେ ଆସିଛନ୍ତି। ଏହି ଗସ୍ତ ସମୟରେ ଶ୍ରୀଯୁକ୍ତ ପଟ୍ଟନାୟକଙ୍କୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ 1000ରୁ ଅଧିକ ବାଇକ୍ ଶୋଭାଯାତ୍ରା ମାଧ୍ୟମରେ ଭବ୍ୟ ସ୍ୱାଗତ କରାଯାଇଥିଲା। ଏହାସହ ବାଲିଗୁଡ଼ା ବ୍ଲକ କଂଗ୍ରେସ କାର୍ଯ୍ୟାଳୟରେ ଏକ ମିଶ୍ରଣ ପର୍ବର ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ବିଜେଡି ଓ ବିଜେପିର ଅନେକ କର୍ମୀ ବିଜୟ ପଟ୍ଟନାୟକଙ୍କ ଉପସ୍ଥିତିରେ କଂଗ୍ରେସ ଦଳରେ ଯୋଗ ଦେଇଥିବା ଦେଖିବାକୁ ମିଳିଛି। ସେପଟେ ଏହି ମିଶ୍ରଣ ପର୍ବ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ପଟ୍ଟନାୟକ କଂଗ୍ରେସ ଦଳକୁ କିପରି ମଜବୁତ କରିହେବ ସେ ବିଷୟରେ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଏହାସହ ଓଡ଼ିଶାରେ 23 ବର୍ଷର ଅପାରଗ ସରକାର ଓ 5G ମାଧ୍ୟମରେ କିପରି ଓଡ଼ିଶାରେ ଅଗଣତାନ୍ତ୍ରିକ ଶାସନ ଚଳୁଛି ସେ ବିଷୟରେ ମଧ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ। ମନ୍ତ୍ରୀମାନେ ବର୍ତ୍ତମାନ ଆଉ ଦେଖା ଦେଉନାହାନ୍ତି, ସେମାନେ କୋଉଠି ଦେଖା ଦେଉଛନ୍ତି ନା ପଛପଟେ ପରଦାରେ ପଛରେ ରହିକିରି ସେ ସଚିବଙ୍କ ଗସ୍ତ ପାଇଁ ବିଭିନ୍ନ ପ୍ରକାରର ବ୍ୟବସ୍ଥା କରୁଛନ୍ତି। ଆଶ୍ଚର୍ଯ୍ୟ ହେଉଛି ଭାରତବର୍ଷରେ ଏଇଟା କି ପ୍ରକାରର ଅବସ୍ଥା, ଭାରତବର୍ଷରେ କୋଉଠି ଏଇଟା ଦେଖାଯାଏ, ହୁଏତ ଏଇଟା କୋଉ ୟୁନିଭର୍ସିଟିରେ ଏ ବିଷୟରେ ମଧ୍ୟ ପାଠ ପଢ଼ା ଯାଇପାରେ ଆସନ୍ତା ଦିନମାନଙ୍କରେ, ଯେ ମନ୍ତ୍ରୀମାନେ ସଚିବଙ୍କର ଗସ୍ତ ପାଇଁ ବ୍ୟବସ୍ଥା କରୁଛନ୍ତି। ଆମେମାନେ ଯେତେବେଳେ ଚାକିରି କରୁଥିଲୁ ଆମେ ମନ୍ତ୍ରୀମାନଙ୍କର ଗସ୍ତ ପାଇଁ ଆମେ ବ୍ୟବସ୍ଥା କରୁଥିଲୁ, ତାଙ୍କ ବର୍ତ୍ତମାନ ଆଉ ମନ୍ତ୍ରୀମାନେ ସଚିବମାନଙ୍କ ଉପରେ ଆଉ ତାଙ୍କର ଭରସା କରିପାରୁନାହାନ୍ତି, କାହିଁକି ନା ସେମାନେ ସଚିବଙ୍କ ପାଇଁ ବର୍ତ୍ତମାନ ତାଙ୍କର ଗସ୍ତର ବ୍ୟବସ୍ଥା କରୁଥିଲେ। ସମ୍ପୂର୍ଣ୍ଣ ଭାବରେ ଓଲଟା ବ୍ୟବସ୍ଥା, ଯଦି ମନ୍ତ୍ରୀମାନେ ଦେଖାଦେବେ ନାହିଁ, ଯଦି MLA ମାନେ ଦ୍ୱାରପାଳ ଭାବରେ ଠିଆ ହେବେ ବାହାରେ, କହିବେ ନିଜକୁ ଯେ ମୁଁ ହେଉଛି ଗୋଟିଏ ଗୋଟିଏ କ୍ରୀତଦାସ, କାହାର କ୍ରୀତଦାସ ମୁଁ ଜାଣେ ନା, ସେ କହୁଛନ୍ତି ଯେ ମୁଁ କ୍ରୀତଦାସ, ଜନସାଧାରଣ ତାହେଲେ କ'ଣ କ୍ରୀତଦାସଙ୍କୁ ତାକୁ ନିର୍ବାଚିତ କରିଛନ୍ତି, ତେଣୁ ଇଏ ମନ୍ତ୍ରୀ ନାହାନ୍ତି, ଆମର MLA ନାହାନ୍ତି, ମନ୍ତ୍ରୀ ନାହାନ୍ତି, ଏଇ ଯେଉଁ ବିଚିତ୍ର ପ୍ରକାରର ଶାସନ, ଏଇ ଶାସନ ଯଦି ଚାଲେ ତାହେଲେ ଆଉ ଇଲେକ୍ସନ୍ କରିବା କାହିଁକି, ଆମେ ତ ଛାଡ଼ିଦେବା ସଚିବମାନଙ୍କ ହାତରେ ଛାଡ଼ିଦେବା, ସେମାନେ ଚଲାନ୍ତୁ। ମୁଁ ମଧ୍ୟ ଦିନେ ସଚିବ ଥିଲି, ମୁଖ୍ୟ ଶାସନ ସଚିବ ଥିଲି, ସବୁ ଜିନିଷର ଗୋଟାଏ ଶୃଙ୍ଖଳା ଅଛି, ସବୁ ଜିନିଷର ଗୋଟାଏ ନିୟମ ଅଛି, ସେ ନିୟମଟା କ'ଣ, ସଚିବମାନେ ମନ୍ତ୍ରୀମାନଙ୍କର ଆଦେଶକୁ ପାଳନ କରୁଛନ୍ତି। ସବୁଠାରୁ ଯେଉଁମାନେ ହେଉଛନ୍ତି ପାୱାରଫୁଲ୍ ଲୋକ, ଯେଉଁମାନଙ୍କୁ କି ଆପଣମାନେ ନିର୍ବାଚିତ କରିଛନ୍ତି, ସବୁଠାରୁ ପାୱାରଫୁଲ୍ ଲୋକ ହେଉଛନ୍ତି କାଉନସିଲ୍ ଅଫ୍ ମିନିଷ୍ଟର୍ସ, ମନ୍ତ୍ରୀମଣ୍ଡଳ, ମୁଖ୍ୟମନ୍ତ୍ରୀ ମଧ୍ୟ ନୁହନ୍ତି, ମନ୍ତ୍ରୀମଣ୍ଡଳ। ଆଜି ଦେଖିଲା ବେଳକୁ ସେ ମନ୍ତ୍ରୀମଣ୍ଡଳର ଦେଖା ନାହିଁ, ମନ୍ତ୍ରୀମଣ୍ଡଳରେ କିଏ ଅଛି, ତାଙ୍କର କାମ କ'ଣ କେହି ବୁଝନ୍ତି ନାହିଁ। ତେଣୁ ବନ୍ଧୁଗଣ, ସମୟ ଆସିଛି ଏହି ପ୍ରକାରର ବିଚିତ୍ର ବ୍ୟବସ୍ଥା, ଅଦ୍ଭୁତ ବ୍ୟବସ୍ଥା, ଏହି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଉପାଡ଼ିକି ଫୋପାଡ଼ି ଦେବାର ସମୟ ଆସିଛି। 24 ଇଲେକ୍ସନ୍ ଯେତେବେଳେ ଆସିବ ଏବଂ BJD ଦଳର ଯେତେବେଳେ ଆପଣମାନଙ୍କ ପାଖକୁ ପ୍ରାର୍ଥୀମାନେ ଆସିବେ, ଆପଣମାନେ ତାଙ୍କୁ ପ୍ରଶ୍ନ କରିବେ, ଆଜ୍ଞା ଆପଣଙ୍କୁ ଆମେ ନିର୍ବାଚିତ କଲେ ଆପଣଙ୍କର ତ କିଛି ପାୱାର ନାହିଁ, ଆପଣଙ୍କର ତ ପାର୍ଟି ଫୁଟେଇବାର କିଛି ଆପଣଙ୍କ ପାଖରେ କ୍ଷମତା ନାହିଁ, ଆମେ ଆପଣଙ୍କୁ କାହିଁକି ଭୋଟ ଦେବୁ, ଆମେ ଭୋଟ ଦେବୁ ଯାହାକୁ ସେ ପ୍ରକୃତରେ ଆମର ପ୍ରତିନିଧିତ୍ୱ କରିପାରୁଥିବ, ସେହି ଲୋକ ପ୍ରତିନିଧି କିଏ, ସେହି ପ୍ରତିନିଧି ହେଉଛି କେବଳ କଂଗ୍ରେସ ଦଳ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।